ଆଜିର ବିଷୟବସ୍ତୁ ଯିଏ ଯାହା କରିବ ସେ ତା ପାଇଁ। ଅନ୍ୟ ପାଇଁ ଗାତ ଖୋଳିଲେ ସେ ଗାତରେ ନିଜେ ପଡ଼େ। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ୍ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ଦୀପକ ଗ୍ରହାଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ଯିଏ ଯାହା କରିବ ତା ପାଇଁ। ଆସନ୍ତୁ ଜାଣିବା। କିଛି ବର୍ଷ ପୂର୍ବର କଥା, ଏକ ଗ୍ରାମରେ ଶେଷ ସୀମାରେ ଏକ ଯୋଗୀ ରହୁଥିଲେ। ସେ ଭିକ୍ଷା କରି ନିଜର ଜୀବନ ନିର୍ବାହ କରୁଥିଲେ। ସେ ଭିକ୍ଷା ମାଗିବା ସମୟରେ ସେ କହୁଥିଲେ, ଯିଏ ଯାହା କରିବ ସେ ତା ପାଇଁ। ଏହିପରି ଭିକ୍ଷା ମାଗନ୍ତି ଓ ଏ କଥା କୁହନ୍ତି। ସେ ଯେଉଁ ଗ୍ରାମରେ ଭିକ୍ଷା କରନ୍ତି ସେ ଗ୍ରାମରେ ଏକ ଦୁଷ୍ଟ ସ୍ତ୍ରୀ ଲୋକ ରହୁଥାଏ। ସେ ସ୍ତ୍ରୀ ଲୋକର ସବୁ ସମୟରେ କାମ ହେଲା ଯେ ସେ ଅନ୍ୟର ସମାଲୋଚନା କରିବା ଓ ଅନ୍ୟର କ୍ଷତି କରିବା। ସେ କାହାରି ଖୁସି ସହିପାରେନି। ଯେତେବେଳେ ତା'ର ଘରକୁ ଯୋଗୀ ଭିକ୍ଷା କରିବା ପାଇଁ ଯାଆନ୍ତି ଓ ଭିକ୍ଷା ନିଅନ୍ତି, ଯୋଗୀ କୁହନ୍ତି ଯେ ଯିଏ ଯାହା କରିବ ସେ ତା ପାଇଁ। ଏହି କଥା ସେ ସ୍ତ୍ରୀ ଲୋକକୁ ଭଲ ଲାଗେନି। କିଛି ଦିନ ଯୋଗୀ ଯାଆନ୍ତି ଓ ସମାନ କଥା କୁହନ୍ତି, ସେ ଯିଏ ଯାହା କରିବ ସେ ତା ପାଇଁ। ସ୍ତ୍ରୀ ଲୋକ ମନରେ ରାଗ ହୁଏ, ଭାବେ ମୁଁ ଏ ଯୋଗୀକୁ ଖାଦ୍ୟ ଦେଉଛି, ସେ ମୋର ବିରୁଦ୍ଧରେ କହୁଛି, ମୁଁ ଏ ଯୋଗୀକୁ ମାରିଦେବି। ଏହା ଭାବି ସେ ଏକ ଦିନ ପିଠା ତିଆରି କରି ସେଥିରେ ବିଷ ଭରି ରଖିଥାଏ। ଯେତେବେଳେ ଯୋଗୀ ଭିକ୍ଷା କରିବାକୁ ଯାଆନ୍ତି, ସେ ଶ୍ରଦ୍ଧାର ସହିତ କହିଲା, ଯୋଗୀବର, ମୁଁ ଆପଣଙ୍କ ପାଇଁ କିଛି ଖାଇବା ତିଆରି କରି ରଖିଛି, ଆପଣ ଖାଇବା ଆସନ୍ତୁ। କିନ୍ତୁ ଯୋଗୀ କହିଲେ, ମୁଁ ଏବେ ଖାଇବି ନାହିଁ, ସେ ଖାଦ୍ୟ ମୋତେ ଦେଇଦିଅନ୍ତୁ, ମୁଁ ପରେ ଖାଇନେବି। ଏହାପରେ ଯୋଗୀ ସେ ଖାଦ୍ୟକୁ ନିଜ ଆଶ୍ରମକୁ ନେଇ ଆସିଥିଲେ ଓ ରଖିଦେଇଥିଲେ। ଭାବିଲେ ମୁଁ ପରେ ଖାଇନେବି। ଆପଣମାନେ ଧ୍ୟାନ ସହିତ ଶୁଣନ୍ତୁ ଏହାପରେ କ'ଣ ହେଲା ଓ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶୁଣନ୍ତୁ, ସେହି ସ୍ତ୍ରୀ ଲୋକର ପୁଅ ଓ ସ୍ୱାମୀ ଅନ୍ୟ ଏକ ଗ୍ରାମକୁ ଚାଷ ପାଇଁ ବଳଦ କିଣିବା ପାଇଁ ଯାଇଥିଲେ। ଫେରୁ ଫେରୁ ବିଳମ୍ବ ହେଲା ଓ ରାସ୍ତାରେ ଝଡ଼ ତୋଫାନ ହେବାରୁ ସେ ଘରକୁ ଫେରି ପାରିଲେ ନାହିଁ ଓ ଅନ୍ଧାର ହୋଇଯାଇଥିଲା। ସେ ଗ୍ରାମର ଶେଷ ସୀମାରେ ରହୁଥିବା ଯୋଗୀଙ୍କ ଆଶ୍ରମରେ ପହଞ୍ଚିଥିଲେ ଓ ଯୋଗୀଙ୍କୁ ରାତିରେ ଆଶ୍ରୟ ଦେବା ପାଇଁ କହିଥିଲେ। ଯୋଗୀ ଆଶ୍ରୟ ଦେଲେ ଓ କହିଲେ, ତୁମେମାନେ ଏତେ ଦୂରରୁ ଆସିଲଣି, କିଛି ଖାଇଛ କି ନାହିଁ? ନା, ଆମେ ଖାଇନୁ। ଏହାପରେ ଯୋଗୀ କହିଲେ, ଦେଖ, ସେଠି ଖାଦ୍ୟ ଘୋଡ଼ା ହୋଇ ରହିଛି, ସେ ମା ଜଣେ ଦେଇଥିଲେ, ମୁଁ ଖାଇନି, ତୁମେମାନେ ଖାଇନିଅ। ସେ ବିଷ ମିଶା ପିଠା ସେ ସ୍ତ୍ରୀ ଲୋକର ପୁଅ ଓ ସ୍ୱାମୀ, ସେ ଦୁଇ ଜଣ ଥିଲେ। ସେମାନେ ସେ ବିଷ ମିଶା ପିଠା ଖାଇଦେଲେ ଓ ସକାଳକୁ ମୃତ୍ୟୁବରଣ କଲେ। ସକାଳ ହେବାରୁ ପୋଲିସ ଆସିଲା ଓ ଯୋଗୀଙ୍କୁ ପଚାରିଲା, ତୁମେ ବିଷ ଦେଇ ମାରିଦେଇଛ? ଯୋଗୀ କହିଲେ, ମୁଁ କିଛି ଜାଣିନି, ମୋତେ ଏକ ମା ଦେଇଥିଲେ, ମୁଁ ଖାଇନଥିଲି, ସେ ଖାଦ୍ୟ ସେମାନଙ୍କୁ ଦେଇଛି। ଏହାପରେ ସେ ସ୍ତ୍ରୀ ଲୋକଙ୍କୁ ଡାକି ପଚାରିବାରୁ ସେ କହିଲା, ଯୋଗୀଙ୍କ କଥା ମୋତେ ଭଲ ଲାଗୁନଥିଲା, ତେଣୁ ମୁଁ ବିଷ ଦେଇଛି। କିନ୍ତୁ ସେ ଜାଣିନଥିଲା ତା'ର ବିଷ ମିଶା ପିଠା ଖାଇ ତା'ର ସ୍ୱାମୀ ଓ ପୁଅ ମରିଯାଇଛନ୍ତି। ତେଣୁ ଆପଣମାନଙ୍କୁ ମୋର ସର୍ବଦା ଅନୁରୋଧ, ସତ୍ ପଥରେ ରୁହନ୍ତୁ। ଯଦି କେହି ଆପଣଙ୍କର କ୍ଷତି କରୁଛି, ଫିର୍ ବି
ଆପଣ କ୍ଷତି କରନ୍ତୁ ନାହିଁ। ଯଦି ମୋର ଏହି ଗଳ୍ପଟି ଭଲ ଲାଗିଥାଏ ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି। ଜୟ ଜଗନ୍ନାଥ। ନମସ୍କାର।